ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତିହିଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ନିର୍ବାଚନ ମୈଦାନରେ ଅବତୀର୍ଣ୍ଣ ହେଉଛନ୍ତି ପ୍ରାର୍ଥୀ ଅଶ୍ୱିନୀ ସେଠୀ। ନିର୍ବାଚନରେ ବାରମ୍ବାର ହାରି ଚାଲିଛନ୍ତି, କିନ୍ତୁ ନିଜ ମନ ବଳରେ ହାର ମାନି ନାହାନ୍ତି ଏ ପ୍ରାର୍ଥୀ ଜଣକ। ନିର୍ବାଚନରେ ହାର ମାନୁନାହାନ୍ତି ଅଶ୍ୱିନୀ ସେଠୀ। ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ଏକ ନିଶା, ବୟସ 60 ହେଲାଣି, ହେଲେ ପରାଜୟ ତାଙ୍କୁ ଦିନେ ଆଣିଦେବ ବିଜୟ। ସେ ଲକ୍ଷ୍ୟରେ ଅଶ୍ୱିନୀ ଦୀର୍ଘ 35 ବର୍ଷ ଅର୍ଥାତ୍ 7 ଥର ନିର୍ବାଚନରେ ହାରିବା ପରେ ମଧ୍ୟ ଅଷ୍ଟମ ଥର ପାଇଁ ନିର୍ବାଚନ ମୈଦାନରେ ପାଦ ଦେଉଛନ୍ତି, କିନ୍ତୁ ସବୁଥର ହାରୁଛନ୍ତି। 35 ବର୍ଷ ଅର୍ଥାତ୍ 7 ଥର ନିର୍ବାଚନରେ ୱାର୍ଡ ମେମ୍ବର ପାଇଁ ଲଗାତାର ପ୍ରତିଦ୍ୱନ୍ଦ୍ୱିତା ସେ ଜାରି ରଖୁଛନ୍ତି। ନିଜ ସାଇକେଲ ଯୋଗେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ନିଜ ଗାଁର 8 ନମ୍ବର ୱାର୍ଡରୁ ଶଗଡ଼ ଚିହ୍ନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଲଢୁଛନ୍ତି। ସବୁ ନିର୍ବାଚନରେ ପରାଜିତ ହେଉଥିଲେ ବି ନିଜକୁ ପରାଜିତ ସୈନିକ ନ ଭାବି ପ୍ରତିଦ୍ୱନ୍ଦ୍ୱିତା କରି ଚାଲିଛନ୍ତି ଅଶ୍ୱିନୀ ସେଠୀ। 7-8 ଥର ହେଉଛି ନିର୍ବାଚନକୁ ଠିଆ ହେତେ ଗଲିଣି, ଆଉ ମୋର ହେଉଛି ସଂକଳ୍ପ କରିଛି ଯେ ମୁଁ ହେଉଛି ଲୋକଙ୍କର କିଛି ସେବା କରିବି, ଆଉ ଗୋଟେ କିଛି ପାଇଲେ ହେଉଛି ମୋ କଥା ଟିକେ ବେଶୀ ଭଲ ଭାବରେ ଟାଣିକି ଆଣିକି ହେଉଛି ପଞ୍ଚାୟତରେ ଦେବି, ଆଉ ଚକୋଲେଟ୍ ରେଣ୍ଡ ବାଣ୍ଟେ। ଆଉ ମୁଁ ସାଧାରଣତଃ ହେଉଛି ମୂଲିଆ ଶ୍ରେଣୀ ଲୋକ, ଆଉ କେଉଁଠି ଏମିତି ପାଇପାରେନି, ଆଉ ମୁଁ ସେଇ ତାରି ଭିତରେ ଚଳିକି ସମସ୍ତେ ସହ ମିଶିକି ଚାଲିଛି ଆଉ। ଆଉ ବହୁତ ଖୁସି, ଛୁଆ ପିଲାଙ୍କୁ ସବୁ ଖୁସି, ସବୁ ଛୁଆ ବାପା ଆସିବେ ମାନେ ଛୁଆ ସବୁ ଆମ ଦାଣ୍ଡରେ ଦାଣ୍ଡେ ଛୁଆ, ଆଉ ଚକୋଲେଟ୍ ଆମ ବାପା ଯାହା କୌଣସି ଜିନିଷ ହେଇଥାଉ ନା କାହିଁକି ଆମ ବାପା ଟିକେ ଜିନିଷ ହେନେ ଛୁଆଙ୍କୁ ଦିଏ, ଆଗେ ପାଖରେ ସବୁ 4 ଫିଟ୍ ବସେଇକି ଖାଇତେ ଦିଅନ୍ତି ଛୁଆଙ୍କୁ। ଭାବୁଛି ଏଇଥିରେ ଜିତିଯିବେ, ଠାକୁର ଏଇଥର ଚାହିଁବେ। ତ ଛିଡ଼ା ହେଲାଣି 20-30 ବର୍ଷ ହେଲା, ତାକୁ ଦିଆହେଉଛି ଭୋଟ, କିଛି ଲୋକ ଦେଉଛନ୍ତି କିଛି ଲୋକ ଦେଉନାହାନ୍ତି, ସେଥିପାଇଁ ଅଳ୍ପ କିଛି ଭୋଟରେ ସେ ହାରିଯାଉଛନ୍ତି, ସେଥିପାଇଁ ତାଙ୍କ ମନ ବି ଦୁଃଖ ନାହିଁ। ପୁଣି ସେ ଆଗ ଇଲେକ୍ସନ୍ ତ ଏତେ ଚାଲିଛି, କହୁଛନ୍ତି ଆମେ ପୁଣି ଠିଆ ହେଇଛୁ, ଯାହା ଲୋକଙ୍କ କଥା ହଉ, ଆଉ ସେ କ'ଣ କରିବେ, ଲୋକ ସିଲା ଦେଲେ ଯାହା ହେବ, ସେ ତ ସମସ୍ତେ ଦେଉଛନ୍ତି, ଫେର 2-4 ଖଣ୍ଡ ଭୋଟରେ ସେ ହାରିଯାଉଛନ୍ତି। ତିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର 8 ନମ୍ବର ୱାର୍ଡ ଅମୃତପୁର ଅଞ୍ଚଳର ଅଶ୍ୱିନୀ ସେଠୀ କୌତୁହଳର କଥା, ସବୁଥର ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ନ୍ତି, କୌଣସି ଦଳରୁ ପ୍ରାର୍ଥୀ ହେବାକୁ ସେ ଘୃଣା କରନ୍ତି। 2012 ଓ 2017 ନିର୍ବାଚନରେ 100 ପାଖାପାଖି ଭୋଟ ସଂଖ୍ୟା ଧରାଇଥିଲେ, ତେବେ ପୂର୍ବ ନିର୍ବାଚନଗୁଡ଼ିକରେ ସେ 20ରୁ 40 ଖଣ୍ଡ ଭୋଟ ମୋଟ ପାଆନ୍ତି, 7 ଥରରେ ସେ ନିର୍ବାଚନ ଲଢ଼ିଲେଣି। 1987 ମସିହାଠାରୁ ପଞ୍ଚାୟତ ନିର୍ବାଚନରେ ସେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଲଢୁଛନ୍ତି, ଯେ ପଛକୁ ଫେରି ଯାଉନାହାନ୍ତି। ଏଥର 2022 ନିର୍ବାଚନରେ ଲୋକେ ତାଙ୍କୁ ଅନୁକମ୍ପାମୂଳକ ଭୋଟ ଦେବାକୁ ଚାରିଆଡ଼େ ପ୍ରଚାର ଚାଲିଛି। ଦେଖାଯାଉ ଅଶ୍ୱିନୀଙ୍କ ଭାଗ୍ୟ କେବେ ଖୋଲୁଛି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି ଅଶ୍ୱିନୀ। ଗ୍ରାମବାସୀମାନେ ଏଥର ଅଶ୍ୱିନୀଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଦେଖୁଛୁ ଆମେ ଚାହୁଁଛୁ ଭଲ ସବୁ, ଆଉ 2-4 ଖଣ୍ଡ ଭୋଟ ଏପଟ ସେପଟ ହେଇଯାଉଛନ୍ତି ଆଉ ଲୋକମାନେ ଠିକ ହଉନାହାନ୍ତି, ଏପଟର ଖାଉଛନ୍ତି ସେପଟର ଖାଉଛନ୍ତି, ଜାଣିଲ ଏଥର ସମସ୍ତେ ଆମେ ଅନୁରୋଧ କରୁଛୁ ସେ ଛୁଆଟି ଏଥର ଉଠୁ, ଆଉ ଲୋକେ ଯେବେ ଉରିଯିବେ ସେ ଆଉ କ'ଣ କରିପାରିବ, ଜାଣିଲ ଆମେ କହୁଛୁ ଚାହୁଁଛୁ ସେ ଛୁଆଟି ଉଠିଯାଉ। ଏଥର ସବୁଥର ନିର୍ବାଚନରେ ହାରିଥିଲେ ମଧ୍ୟ ଚଳିତ ଥର ନିର୍ବାଚନରେ ବିଜୟ ପାଇଁ ଆଶା ରଖୁଛନ୍ତି ଅଶ୍ୱିନୀ, ଜିତିଲେ ଲୋକମାନଙ୍କ ସେବା କରିବେ। ଭଦ୍ରକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।